ବିଜେଡି ସରକାରର ପଞ୍ଚମ ପାଳିର ପଞ୍ଚମ ବର୍ଷ ଆରମ୍ଭ ହୋଇଛି ଆଜିଠୁ, ଏବଂ ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ପଞ୍ଚମ ପାଳିରେ, ସେ ପ୍ରତିଶ୍ରୁତି ଗୁଡ଼ିକ କେତେ ଦୂର କାମ ହୋଇଛି, ଏବଂ ଆଗକୁ ଯେହେତୁ ନିର୍ବାଚନ ବର୍ଷ ରହିଛି ତ ଆଗକୁ କ'ଣ କ'ଣ ସବୁ ନୂଆ ସ୍କିମ୍ ଅଣାଯାଇ ପାରିବ ସେ ନେଇକରି ବିଭିନ୍ନ ପର୍ଯ୍ୟାୟରେ ମାନସ ମନ୍ଥନ ହୋଇଛି। ଏବଂ ଆଜି ଯାହା ସୂଚନା ରହିଛି, ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ସେଥିରେ ଅନେକ ଗୁଡ଼ିଏ ନୂଆ ସ୍କିମ୍ ଘୋଷଣା ହୋଇପାରେ। ଯେହେତୁ ଆପଣ ଜାଣିଛନ୍ତି 2019 ପୂର୍ବରୁ ଯେମିତି କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏଇଭଳି ଗୁଡ଼ିଏ ଲୋଭନୀୟ ସ୍କିମ୍ ଘୋଷଣା କରାଯାଇଥିଲା, ଆଜି ମଧ୍ୟ ସେଇଭଳି କିଛି ଲୋଭନୀୟ ସ୍କିମ୍ ଘୋଷଣା କରାଯାଇପାରେ ଏଭଳି କିଛି ସୂଚନା ମିଳୁଛି। ବିଶେଷ କରି ଯେମିତିକି ଆପଣ ଜାଣିଛନ୍ତି ରୁରାଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, କିମ୍ବା ଆପଣ ଦେଖିବେ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଏଭଳି ଡ୍ରିଙ୍କିଂ ୱାଟର ଏଇଭଳି ପାଖାପାଖି 7-8 ବିଭାଗରେ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଗୁଡ଼ିଏ ଘୋଷଣା ହୋଇପାରେ ଆଜି ଯାହା ସୂଚନା ମିଳୁଛି। ଏବଂ ଯେହେତୁ 10:45 କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ତ ଯାହା ସୂଚନା ରହିଛି ବିଶେଷ କରି ରୁରାଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ରୁରାଲ୍ ହାଉସିଂ କ୍ଷେତ୍ରରେ ଗୋଟେ ବଡ଼ ସ୍କିମ୍ ଘୋଷଣା କରିବା ଆସୁଛନ୍ତି ରାଜ୍ୟ ସରକାର। ଯେମିତିକି ଲୋନ୍ ଦିଆଯିବ, ଘର ପାଇଁ ଲୋନ୍ ଦିଆଯିବ ଏଭଳି କିଛି ରହିଛି ସ୍କିମ୍ ରହିଛି। ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ଯେତେବେଳେ ସୂଚନା ଦେବେ ଯେ କ୍ୟାବିନେଟ୍ରେ କ'ଣ କ'ଣ ଘୋଷଣା କରାଗଲା, ତାପରେ ବିଶ୍ୱ ସୂଚନା ମିଳିବ। କିନ୍ତୁ ସବୁଠୁ ବଡ଼ ସ୍କିମ୍ ଯାହା ଆଜି ଘୋଷଣା ହେବାକୁ ଯାଉଛି ତାହା ହେଉଛି ରୁରାଲ୍ ହାଉସିଂ କ୍ଷେତ୍ରରେ ଗୋଟିଏ ବଡ଼ ଘୋଷଣା କରିବା ହେଉଛନ୍ତି ରାଜ୍ୟ ସରକାର। ଯେହେତୁ ଆପଣ ଜାଣିଛନ୍ତି ପୂର୍ବରୁ ବିଜୁ ପକ୍କା ଘର ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ବିଜୁ ପକ୍କା ଘର ଯୋଜନାରେ ଯେଉଁ ବାର୍ଷିକ ବ୍ୟୟବରାଦକୁ ଗତ 3-4 ହେବ ବନ୍ଦ କରାଯାଇଥିଲା, ତ ବର୍ତ୍ତମାନ ପୁଣି ଆଉ ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ବା ନୂଆ ସ୍କିମ୍ ଘୋଷଣା କରିବାକୁ ଯାଉଛନ୍ତି। ରୁରାଲ୍ ହାଉସିଂ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ପିଏମ୍ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଁ ଏଲିଜିବୁଲ୍ ହୋଇପାରୁନାହାନ୍ତି, ଯେଉଁମାନେ ଲୋ ଇନକମ୍ ରହିଛି ସେହିଭଳି କିଛି କ୍ରାଇଟେରିଆର ଲୋକଙ୍କୁ ବର୍ତ୍ତମାନ ସରକାର ଟାର୍ଗେଟ୍ କରୁଛନ୍ତି। ସେହିଭଳି କିଛି ଯେଉଁ ଭୋଟରମାନେ ରହିଛି ସେମାନଙ୍କୁ ଟାର୍ଗେଟ୍ କରାହେଉଛି, ସେହିମାନଙ୍କୁ ଲୋଭନୀୟ ସ୍କିମ୍ ମାଧ୍ୟମରେ କିଭଳି ନିଜ ଆଡ଼କୁ ଆକର୍ଷଣ କରାଯାଇପାରିବ ବିଜେଡ଼ି ସେ ଦିଗରେ ଯୋଜନା କରିଛି, ଏବଂ ଆଜି ରାଜ୍ୟ କ୍ୟାବିନେଟ୍ରେ ସେହିଭଳି କିଛି ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ମିଳିଛି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଯେତେବେଳେ କ୍ୟାବିନେଟ୍ ବୈଠକ ଶେଷ ହେବ ତାପରେ ବିସ୍ତୃତ ସୂଚନା ମିଳିବ। ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ବିସ୍ତୃତ ସୂଚନା ଦେବେ ଯେ ଆଜି କ୍ୟାବିନେଟ୍ରେ କ'ଣ କ'ଣ ନିଷ୍ପତ୍ତି ନିଆଗଲା ଏବଂ କେଉଁ କେଉଁ ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପାନୀୟ ଜଳ ବିଭାଗରେ କିଛି ବଡ଼ ସ୍କିମ୍ ଘୋଷଣା କରାଯାଇପାରେ, ରୁରାଲ୍ ହାଉସିଂ କ୍ଷେତ୍ରରେ ବଡ଼ ସ୍କିମ୍ ଘୋଷଣା କରାଯାଇପାରେ, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟର ମଧ୍ୟ କିଛି ବଡ଼ ସ୍କିମ୍ ଘୋଷଣା କରାଯାଇପାରେ, ଏହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସ୍କିମ୍ ଆସିପାରେ ଏ ସୂଚନା ମିଳୁଛି। ତେବେ ଦେଖିବାର ବାକି ରହିବ ଯେ କେଉଁ କେଉଁ କ୍ଷେତ୍ରକୁ କେଉଁ କେଉଁ ନୂଆ ସ୍କିମ୍ ଆଣୁଛନ୍ତି, କାରଣ ପୂର୍ବରୁ ଅନେକ ଗୁଡ଼ିଏ ପ୍ରସ୍ତୁତି ଦିଆଯାଇଥିଲା। ଯେଉଁ ପଞ୍ଚମ ପାଳିର ଯେତେବେଳେ ଆରମ୍ଭ ହୋଇଥିଲା, ଯେଉଁଦିନ କ୍ୟାବିନେଟ୍ ବୈଠକ ବସିଲା ସେଦିନ କୁହାଯାଇଥିଲା ଯେ ଯେଉଁ ମ୍ୟାନୁଫେଷ୍ଟୋ ରହିଥିଲା ବିଜେଡ଼ି ସରକାରର, ସେହି ମ୍ୟାନୁଫେଷ୍ଟୋକୁ କିଭଳି ସମ୍ପୂର୍ଣ୍ଣ 100% କାମ କରାଯାଇପାରିବ। ଯେମିତିକି ଆପଣ ଜାଣିଛନ୍ତି ପ୍ରଥମ ପଏଣ୍ଟ ଥିଲା କାଳିଆ କମିଶନ ଗଠନ କରାଯିବ, କାରଣ 2018 ଯେଉଁ କାଳିଆ ଯୋଜନା ଅଣାଯାଇଥିଲା ସେଥିରେ ଅନେକ ଦୋଷ ତ୍ରୁଟି ରହିଥିଲା, ଅନେକ ଲୋକ ଅଭିଯୋଗ କରୁଥିଲେ ଯେ ସେମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କୁ କାଳିଆ ଯୋଜନା ସାମିଲ କରାଯାଇନି, ଯେଉଁଥିପାଇଁ କୁହାଯାଇଥିଲା ଯେ କାଳିଆ କମିଶନ ଗଠନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କାଳିଆ କମିଶନ ଗଠନ ହୋଇପାରିଲା ନାହିଁ।